ଜ୍ୟୋତି ପ୍ରଜ୍ୱଳିତ। ଅନ୍ଧକାର ହେଲା ଲୁପ୍ତ। ଖ୍ରୀଷ୍ଟ ଜ୍ୟୋତି ପ୍ରଜ୍ୱଳିତ, ଅନ୍ଧକାର ହେଲା ଲୁପ୍ତ। ପ୍ରତିଟି ଅନ୍ତର ଆଲୋକିତ କରେ ଯେଉଁ ଜ୍ୟୋତି, ପ୍ରତି ଜୀବନର ପଥ ପ୍ରଦର୍ଶକ ସେଇ ଜ୍ୟୋତି। ସେ ଯେ ସାରା ଜଗତର ଜ୍ୟୋତି, ଖ୍ରୀଷ୍ଟ ଜ୍ୟୋତି, ସେହି ସତ୍ୟ ଜ୍ୟୋତି। ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି, ସତ୍ୟ ଜ୍ୟୋତି। ପ୍ରିୟ ଶ୍ରୋତାବନ୍ଧୁ, ନମସ୍କାର। ସତ୍ୟଜ୍ୟୋତି ପରିବାର ପକ୍ଷରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଏ ଏବଂ ଏ ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଶୁଣୁଅଛନ୍ତି, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ, ଆପଣଙ୍କ ନିକଟରେ ମଧ୍ୟ ଧନ୍ୟବାଦ ଅଟୁ। ଆପଣମାନଙ୍କ ମଧ୍ୟରୁ କେହି କେହି ଆମ ସାଙ୍ଗରେ ଯୋଗାଯୋଗ କରିଛନ୍ତି, ଆମେ ସେମାନଙ୍କ ନିକଟରେ କୃତଜ୍ଞ ଅଟୁ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଗାଯୋଗ କରିନାହାନ୍ତି, ତାହେଲେ ଯେଉଁ ନମ୍ବରଟି କୁହାଯିବ ସେହି ନମ୍ବରରେ ଆଜି ହିଁ ଆମମାନଙ୍କୁ କଲ୍ କରନ୍ତୁ। ଆପଣଙ୍କ କଲ୍ର ଅପେକ୍ଷାରେ ଆମମାନେ ଅଛୁ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ସାହାଯ୍ୟ କରେ, ସେଥିପାଇଁ ତାହା କହିବା ପାଇଁ କିମ୍ବା ଲିଖିତ ଆକାରରେ ପଠାଇବା ପାଇଁ ଭୁଲିବେ ନାହିଁ। ଏହି କାର୍ଯ୍ୟକ୍ରମ ଆପଣ ନିୟମିତ ଶୁଣୁଛନ୍ତି, କିନ୍ତୁ ଆପଣଙ୍କର ବନ୍ଧୁମାନେ ହୁଏତ ଜାଣନ୍ତି ନାହିଁ ଏହି ସମ୍ପର୍କରେ। ଆପଣ ସେମାନଙ୍କୁ ମଧ୍ୟ ଦୟାକରିକି ଜଣାଇ ଦିଅନ୍ତୁ, ଯେପରି ସେମାନେ ମଧ୍ୟ ଆଶୀର୍ବାଦ ପାଇବାକୁ ପାରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କର ଶରଣାଗତ ହେବା। ଯେଉଁ ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି, ଆମମାନଙ୍କୁ ସମସ୍ତଙ୍କୁ ଜାଣନ୍ତି, ସେହି ପ୍ରଭୁଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା। ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର ଯେ ତୁମ୍ଭେ, ତୁମ୍ଭ ନିକଟକୁ ତୁମ୍ଭର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆସୁଅଛୁ। ପ୍ରଭୁ, ଆମେ ତୁମ ଚରଣ ତଳେ ଶରଣାପନ୍ନ ହେଉଛୁ, ତୁମଠାରେ ଆଶ୍ରୟ ନେଉଛୁ, କାରଣ ତୁମ ବିନା ଆମମାନଙ୍କର ଅନ୍ୟ କୌଣସି ଉପାୟ ନାହିଁ। ପ୍ରଭୁ, ତୁମେ ହିଁ ଏକମାତ୍ର ଜୀବନର ଉତ୍ସ, ଜୀବନଦାତା ପରମେଶ୍ୱର ଅଟ। ପ୍ରତିଟି ମଣିଷକୁ ତୁମେ ପ୍ରେମ କରୁଅଛ, କାରଣ ତୁମେ ଆମମାନଙ୍କୁ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ନିର୍ମାଣ କରିଅଛ। ହେ ପ୍ରେମମୟ ପ୍ରଭୁ, ନିବେଦନ କରୁଅଛୁ, ତୁମର ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ସୁସ୍ଥ କର। ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କୁହ। ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ନୂତନ ଜୀବନ ପ୍ରଦାନ କର ଏବଂ ତୁମଠାରେ ବଞ୍ଚିବା ପାଇଁ ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରିୟ ବନ୍ଧୁ, ଗୋଟେ ବିଶେଷ ପ୍ରସଙ୍ଗ ନେଇ ଆଜି ଆମମାନେ ଆଲୋଚନା କରିବା ପାଇଁ ଯାଉଛୁ। ବିଷୟଟି ହେଉଛି, ଯେତେବେଳେ କି ଦୁଃସମୟ ଚାଲିଥାଏ, ଜୀବନଟି ବିଭିନ୍ନ ପ୍ରକାର ବାଧାବିଘ୍ନର ସମ୍ମୁଖୀନ ହେଉଥାଉ, କଷ୍ଟକର ସମୟରେ, ଦୁଃଖ କ୍ଲେଶ ଯନ୍ତ୍ରଣା ଶୋକର ସମୟରେ ଈଶ୍ୱରଙ୍କର ହସ୍ତକୁ ଦେଖିବା, ଈଶ୍ୱରଙ୍କୁ ଦେଖିବା। ଅର୍ଥାତ୍ ଯେଉଁ ଘଟଣା ଗୁଡ଼ିକ ଆମମାନଙ୍କର ଜୀବନକୁ ବିପଦଗ୍ରସ୍ତ କରି ପକାଉଛି, ଯେଉଁ ଘଟଣା ଗୁଡ଼ିକ ଦ୍ୱାରା ଆମେ ଅସ୍ଥିର ହେଇଯାଉ, ବିଚଳିତ ହେଇଯାଉ, ଶାନ୍ତି ଆମମାନଙ୍କ ଠାରେ ରହେ ନାହିଁ ଏବଂ ନିରୁପାୟ, ହତାଶ, ନିରାଶା ହେଇଯାଉ, ଏପରିକି କେହି କେହି ଏତେ ନିରାଶା ହେଇଯାଆନ୍ତି ଯେ ସେମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ବିଭିନ୍ନ ପ୍ରକାର ଚାପ ଚାପଗ୍ରସ୍ତ କରେ ମଣିଷ ଜାତିକୁ। ହୋଇପାରେ ଆପଣ ମଧ୍ୟ ସେଥିର ଶିକାର ହେଇଛନ୍ତି। ଏ ପ୍ରକାର ଅବସ୍ଥାରେ ଈଶ୍ୱରଙ୍କର ଉଦ୍ଧାରକାରୀ ହସ୍ତକୁ ଦେଖିବା, ଈଶ୍ୱରଙ୍କୁ ଦେଖିବା କେତେ ଜରୁରୀ ଅଟେ, ତାହା ହିଁ ଆମମାନଙ୍କ ପାଇଁ ଭରସାର ବିଷୟ ଅଟେ। କାରଣ ସତ୍ୟ ଜୀବିତ ଈଶ୍ୱର ଅଛନ୍ତି, ଯିଏକି ପ୍ରତ୍ୟେକ ମନୁଷ୍ୟକୁ ପ୍ରେମ କରନ୍ତି, ଆପଣଙ୍କୁ, ମୋତେ, ସମସ୍ତଙ୍କୁ ପ୍ରେମ କରନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ପ୍ରେମ କରନ୍ତି, କାରଣ ସେ ସମସ୍ତଙ୍କୁ ଗଢ଼ିଅଛନ୍ତି, ସମସ୍ତଙ୍କୁ ସୃଷ୍ଟି କରିଅଛନ୍ତି। ଏକମାତ୍ର ସୃଷ୍ଟିକର୍ତ୍ତା ପରମେଶ୍ୱର। ବିସ୍ତୀର୍ଣ୍ଣ ଆକାଶମଣ୍ଡଳ ଆମମାନଙ୍କର ମୁଣ୍ଡ ଉପରେ, ଏ ବିଶାଳ ପୃଥିବୀ ଯେଉଁଠି ଆମମାନେ ପାଦରେ ଚାଲୁଛୁ, ଗାଡ଼ିରେ ଯିବା ଆସିବା କରୁଛୁ, ଘରେ ରହୁଛୁ, ସବୁକିଛି କାର୍ଯ୍ୟ କରୁଛୁ, ଏ ବିଶାଳ ପୃଥିବୀ, ଏ ସବୁକିଛି ସେଇ ପରମେଶ୍ୱର ସୃଷ୍ଟି କରିଛନ୍ତି। ଏବଂ ସବୁଠାରୁ ବଡ଼ ବିଷୟ ହେଉଛି ମନୁଷ୍ୟ ଜାତିକୁ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି, ସମସ୍ତ ସୃଷ୍ଟ ଜୀବଜନ୍ତୁଙ୍କ ଠାରୁ ଶ୍ରେଷ୍ଠ ପ୍ରାଣୀ ଭାବରେ। ଆଜି ଆପଣ ଏବଂ ମୁଁ ସେଇ ଈଶ୍ୱରଙ୍କୁ ଜାଣିବାର ନିମନ୍ତେ ଆମମାନଙ୍କ ପାଖରେ ସେଇ ସମୟ ଅଛି ବା ସୁଯୋଗ ଅଛି, ସେଇ ସୁବିଧା ଅଛି। ଆଉ ଯେତେବେଳେ ଆମମାନେ ଈଶ୍ୱରଙ୍କର ବାକ୍ୟରେ ବର୍ଣ୍ଣିତ ବିଭିନ୍ନ ଘଟଣା ଗୁଡ଼ିକୁ ଦେଖୁ, ପବିତ୍ର ବାଇବଲରେ ଐତିହାସିକ ଘଟଣା ଗୁଡ଼ିକ ଲେଖା ହେଇଛି, ଈଶ୍ୱରଙ୍କର ଲୋକମାନଙ୍କର ଜୀବନରେ ଘଟିଥିବା ଘଟଣା ଗୁଡ଼ିକ। ଜଣେ ବ୍ୟକ୍ତି ଯାହାଙ୍କର ନାମ ଥିଲା ନୋହ, ନୋହ ଏବଂ ତାଙ୍କର ପରିବାର ଏ ପ୍ରକାର ସମୟରେ ବାସ କରୁଥିଲେ ଯେଉଁ ସମୟରେ ତାଙ୍କର ଚାରିଆଡ଼େ ଥିବା ଲୋକମାନେ, ଏପରିକି ତାଙ୍କର ପଡ଼ୋଶୀମାନେ ମଧ୍ୟ ଅତି ଭୟଙ୍କର ଭାବରେ ଦୁଷ୍ଟ ଏବଂ ବିଧର୍ମୀ ଥିଲେ। ସେମାନେ ଈଶ୍ୱରଙ୍କୁ ମାନୁନଥିଲେ, ଈଶ୍ୱରଙ୍କୁ ଭୟ କରୁନଥିଲେ। ସ୍ୱେଚ୍ଛାଚାରିତାର ଜୀବନ ଥିଲା, ସ୍ୱାର୍ଥକେନ୍ଦ୍ରିକ ଜୀବନ ଥିଲା। କେହି କାହାକୁ ପ୍ରେମ କରୁନଥିଲେ, କେହି କାହାକୁ ନିଜଠାରୁ ଶ୍ରେଷ୍ଠ ମନେ କରୁନଥିଲେ। ସମସ୍ତେ ପରସ୍ପରର ଗୋଡ଼ ଟାଣିବାରେ ବ୍ୟସ୍ତ ରହୁଥିଲେ। କିଏ କାହାକୁ ଠେଲିକି କେମିତି ଉପରକୁ ଯିବ ସେଇ ଚେଷ୍ଟାରେ ସବୁବେଳେ ରହୁଥିଲେ। ଲୋଭ, ଈର୍ଷା, ହିଂସା, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟତା, ଯାହା କିଛି ଆପଣ ଏ ନକାରାତ୍ମକ ତାଲିକାରେ ଯୋଗ କରିବେ ସେ ସବୁ ଭରପୁର ଥିଲା ମନୁଷ୍ୟମାନଙ୍କର ଜୀବନରେ, ଚରିତ୍ରରେ, ସ୍ୱଭାବରେ, ବ୍ୟକ୍ତିତ୍ୱରେ। ପରିବାରମାନେ ମଧ୍ୟ ସେ ପ୍ରକାର ଭାବରେ ଭ୍ରଷ୍ଟ ହୋଇଯାଇଥିଲେ। ସ୍ୱର୍ଗର ପରମେଶ୍ୱର ଦେଖିଲେ ଯେ ପୃଥିବୀ କେଡ଼େ ଭ୍ରଷ୍ଟ ହୋଇଛି। ଈଶ୍ୱରଙ୍କ ବାକ୍ୟର ସେ ବିବରଣରୁ ମୁଁ ପଢ଼ିବା ପାଇଁ ଚାହୁଁଛି। ଆଦି ପୁସ୍ତକ ତାର 6 ଅଧ୍ୟାୟ 5 ପଦରୁ ମୁଁ 9 ପଦ ପର୍ଯ୍ୟନ୍ତ ପଢ଼ୁଛି। ଦୟାକରି ମନ ଦେଇକି ଶୁଣନ୍ତୁ ଏକ ସତ୍ୟ ଘଟଣାର କଥା। ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଭୂମଣ୍ଡଳରୁ ଆପଣାର ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରୋଗାମୀ ଜନ୍ତୁ ଓ ଖେଚର ପକ୍ଷୀଗଣକୁ ଲୁପ୍ତ କରିବା, କାରଣ ଆମ୍ଭେ ସେମାନଙ୍କୁ ନିର୍ମାଣ କରିବା ହେତୁରୁ ଆମ୍ଭର ଅନୁତାପ ହେଉଅଛି, ମନରେ ଶୋକ ହେଉଅଛି। ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ପ୍ରିୟ ବନ୍ଧୁ, ଏକ ବିପଦପୂର୍ଣ୍ଣ ସମୟ ସାରା ଜଗତବାସୀଙ୍କ ପାଇଁ ଆସିଲା। ସମୁଦାୟ ପୃଥିବୀରେ ଏକ ଭୟଙ୍କର ବନ୍ୟା ବା ପ୍ରଳୟ ହେବାକୁ ଯାଉଛି, ଯଦ୍ୱାରା ପ୍ରତିଟି ଜୀବିତ ପ୍ରାଣୀ ବିନଷ୍ଟ ହେବେ, ମୃତ୍ୟୁ ମୁଖରେ ପଡ଼ିବେ। ମାତ୍ର ଲେଖାଯାଉଛି ନୋହ ଏବଂ ତାଙ୍କର ପରିବାର ସେମାନେ ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇଲେ। କାହିଁକି ଜାଣନ୍ତି କି? ସେମାନେ ଈଶ୍ୱରଙ୍କୁ ଭୟ କରୁଥିଲେ। ଗୋଟିଏ ପରିବାର ପୃଥିବୀ ପୃଷ୍ଠରେ, ଯେଉଁ ପରିବାର କି ପ୍ରଭୁଙ୍କୁ, ସତ୍ୟ ଜୀବିତ ଈଶ୍ୱରଙ୍କୁ ଜାଣିଲେ ଏବଂ ଭୟ କଲେ। ଆଜି ଈଶ୍ୱର ବିଷୟକ ଭୟର ଅଭାବ ହେତୁ ନାନା ପ୍ରକାର ଭ୍ରଷ୍ଟତା, ଦୁର୍ନୀତି, ଅତ୍ୟାଚାର ଚାରିଆଡ଼େ ବହୁମାତ୍ରାରେ ବଢ଼ି ଚାଲିଛି। ଜଗତରେ ଏମିତି କୌଣସି ଦେଶ ନାହିଁ ଯେଉଁଠି କୌଣସି ପ୍ରକାର ପାପ ନାହିଁ, ଦୁଷ୍ଟତା ନାହିଁ। ଆଜି ମଣିଷ ଜାତି ହିଁ ଏତେ ଦୂର ଅଧର୍ମୀ ହୋଇଯାଇଛି, ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଇଛି। ସେତେବେଳେ ସେ କାଳର ଜଗତକୁ ପରମେଶ୍ୱର ନଷ୍ଟ କରିବା ପାଇଁ ଚିନ୍ତା କଲେ, କିନ୍ତୁ ନୋହ ଏବଂ ତାଙ୍କର ପରିବାରକୁ ସେ ରକ୍ଷା କରିବା ପାଇଁ ଚାହିଁଲେ। ସେଥିପାଇଁ ସେ ନୋହକୁ କହିଲେ, ଗୋଟେ ଜାହାଜ ତିଆରି କର, ଆଉ ସେ ଜାହାଜରେ ତୁମେ ତୁମର ପରିବାର ପ୍ରବେଶ କରିବ। ପୁଣି ଜୀବଜନ୍ତୁମାନଙ୍କ ମଧ୍ୟରୁ 2-2 ଯୋଡ଼ାକୁ ତୁମେ ସେ ଭିତରେ ରଖିକି, ଯେପରିକି ଏ ପୃଥିବୀ ଲୋପ ପାଇଲା ଉତ୍ତାରେ ବା ଏ ପୃଥିବୀ ଜଳପ୍ଲାବନ ଦ୍ୱାରା ସମସ୍ତ ଜୀବିତ ପ୍ରାଣୀ ନଷ୍ଟ ହେଲା ଉତ୍ତାରେ ତୁମ ପରିବାର ଏବଂ ସେ ଜୀବଜନ୍ତୁଙ୍କ ଦ୍ୱାରା ପ୍ରାଣୀ ସବୁ ପୁନର୍ବାର ଜାରି ରହିବେ, ବଞ୍ଚି ରହିବେ, ଆଗକୁ ବଂଶବୃଦ୍ଧି କରିବେ। ସେହି ଉଦ୍ଦେଶ୍ୟରେ ପରମେଶ୍ୱର ନୋହ ଏବଂ ତାଙ୍କର ପରିବାରକୁ ରକ୍ଷା କରିଛନ୍ତି। ଏକ ଭୟଙ୍କର ବିପଦ ସମୟରେ, ଯେଉଁ ସମୟରେ କି ବଞ୍ଚିବାର ଆଶା ନାହିଁ, ନୋହ ଏବଂ ତାଙ୍କର ପରିବାର ମଧ୍ୟ ବିନଷ୍ଟ ହୋଇଥାନ୍ତେ ଅନ୍ୟମାନଙ୍କ ସାଙ୍ଗରେ, ମାତ୍ର ସେ ଈଶ୍ୱରଙ୍କୁ ଭୟ କଲେ ଏବଂ ଈଶ୍ୱରଙ୍କର ବାକ୍ୟକୁ, ନିର୍ଦ୍ଦେଶକୁ ମାନିଲେ। ଫଳରେ ସେ ତାଙ୍କର ପରିବାର ଉଦ୍ଧାର ପାଇଲା। ନୋହଙ୍କ ପରି ଆମେ ଈଶ୍ୱରଙ୍କୁ ଭୟ କରିବା କି? ନୋହଙ୍କ ପରିବାର ପରି ଆମମାନେ ଈଶ୍ୱରଙ୍କର କଥାକୁ ମାନିବା କି? ତାହାଙ୍କର ବାକ୍ୟ ଅନୁସାରେ କାର୍ଯ୍ୟ କରିବା କି? ଆମର ଜୀବନ ବଞ୍ଚିଯିବ, ଆମର ଜୀବନ ରକ୍ଷା ପାଇବ। ଆପଣ ଏବଂ ଆପଣଙ୍କର ପରିବାର ବିଭିନ୍ନ ପ୍ରକାର ଘଟଣାରେ ଈଶ୍ୱରଙ୍କର ଉଦ୍ଧାରକାରୀ ହସ୍ତକୁ ଦେଖିବାକୁ ପାରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ପୃଥିବୀ ଜଳପ୍ଲାବନରେ ବିନଷ୍ଟ ହେଉଥିବା ବେଳେ ନୋହ ତୁମକୁ ଦେଖିଲେ, ତୁମକୁ ଜାଣିଲେ, ତାଙ୍କର ପରିବାରର ରକ୍ଷା ନିମନ୍ତେ ତୁମର ବାକ୍ୟ, ତୁମର ନିର୍ଦ୍ଦେଶ, ତୁମର ଆଦେଶକୁ ସେ ମାନିଲେ ଏବଂ ସେ ତାଙ୍କର ପରିବାରକୁ ରକ୍ଷା କରିବାକୁ ପାରିଲେ। ଆଜି ମଧ୍ୟ ଭୟଙ୍କର ବିପଦ ସବୁ ଆମମାନଙ୍କର ଚାରିଆଡ଼େ ଅଛି, ବିନାଶ ଚାରିଆଡ଼େ ଅଛି। ମାତ୍ର ଏ ସବୁଠାରୁ ବଡ଼ ବିନାଶ ଆସୁଛି ଯେ ଏଇ ଆକାଶମଣ୍ଡଳ, ଏଇ ପୃଥିବୀ ଦିନେ ଲୋପ ପାଇବ, ଅଗ୍ନିରେ ଦଗ୍ଧ ହୋଇଯିବ। ପ୍ରଭୁ, କିଛି ହିଁ ରହିବ ନାହିଁ। ସେତେବେଳେ ଉଦ୍ଧାରର ନିମନ୍ତେ ପ୍ରଭୁ ତୁମେ ହିଁ ଏକମାତ୍ର ଉଦ୍ଧାରକାରୀ ଅଟ। ଅତଏବ ତୁମଠାରେ ବିଶ୍ୱାସ ରଖିବାକୁ, ତୁମଠାରେ ଭରସା ରଖିବାକୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଏହି ପ୍ରାର୍ଥନା ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଶୁଣିଲେ ଆଜିର କାର୍ଯ୍ୟକ୍ରମ ସତ୍ୟଜ୍ୟୋତି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଓ ବିନା ମୂଲ୍ୟରେ ଏକ ପୁସ୍ତକ ପାଇବା ପାଇଁ ଆମକୁ ପତ୍ର ଲେଖନ୍ତୁ ଏବଂ ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ ତେବେ ଆମକୁ ଏଇ ଠିକଣାରେ ଯୋଗାଯୋଗ କରନ୍ତୁ ବା ଫୋନ୍ ଯୋଗେ ସମ୍ପର୍କ କରନ୍ତୁ। ଆମ ଠିକଣା ହେଲା ସତ୍ୟଜ୍ୟୋତି, ପୋଷ୍ଟ ବକ୍ସ ନମ୍ବର 89, କଟକ 753001। ଆଜି ପାଇଁ ବିଦାୟ ନେଉଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଠିକ୍ ଆସନ୍ତା ସପ୍ତାହର ଏଇ ଦିନ ଏଇ ସମୟରେ। ନମସ୍କାର।